तले गेटी आउ माटी रही ची एमती हाथ रे उठेले ये उठी जाउची ये होची काम आज्ञा आउ एथि पाई पानी लीकेज होची आउ जहा फल रे तळ मुंड को पहुंची पारुनी आउ एथर रवि फसल रे रवि ऋतु रे चासी माने 100-100 एकर चासो जमीर धान नष्ट होईची तांकर सेमानको सेमाने मरुडी रो सामना करबा को पड़ीची तांकु कारण ये होची अवस्था आ ବରଗଡ଼ ଜଳସେଚନ ବିଭାଗରେ ବଡ଼ ଦୁର୍ନୀତି ମିଳିମିଶି ଖାଇଛନ୍ତି ଶହ ଶହ କୋଟି ହାତ ମାରିଲେ ସିମେଣ୍ଟ ଉଠୁଛି ନିମ୍ନମାନର କାମ ଜଳ ଜଳ ଦେଖନ୍ତୁ ଏହି ଦୃଶ୍ୟକୁ ବରଗଡ଼ ମୁଖ୍ୟ କେନାଲର କଂକ୍ରିଟକରଣ ନାଁରେ କେମିତି ଲୁଟିଛନ୍ତି ବିଭାଗୀୟ ଅଧିକାରୀ ଓ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥା ଇଏ ହେଉଛି 2023ର ଦୃଶ୍ୟ ଆଉ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ ଗତବର୍ଷ ନିମ୍ନମାନର କାମ ହୋଇଥିଲା ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବେ ପୁଣି ସେହି ଦୃଶ୍ୟ ହାତ ମାରିଲେ ସିମେଣ୍ଟ ଉଠିଯାଉଛି 4 ଇଞ୍ଚ ବଦଳରେ 1 ଇଞ୍ଚର କଂକ୍ରିଟ୍ ହୋଇଛି 200 କୋଟି ଖର୍ଚ୍ଚରେ 25 କିଲୋମିଟର କଂକ୍ରିଟକରଣ କରୁଛି ବାଲାଜୀ ଇଣ୍ଡିକନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ସଂସ୍ଥା ସଂସ୍ଥା ନାଁରେ ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଚୁପ୍ କାହିଁକି ବୋଲି ଉଠୁଛି ପ୍ରଶ୍ନ ଜଳ ଜଳ ହୋଇ ଦିଶୁଛି ଶହ ଶହ କୋଟିର ଦୁର୍ନୀତି ହେଲେ ଅଧୀକ୍ଷଣ ଯନ୍ତ୍ରୀ କହୁଛନ୍ତି ଦୁର୍ନୀତି ହୋଇନି ପୁଣି କହୁଛନ୍ତି କେନାଲ କଂକ୍ରିଟିକରଣ କରୁଥିବା କମ୍ପାନୀ ସହ ଭଲ ସମ୍ପର୍କ ଠିକାଦାରମାନଙ୍କ ସହ ସୁସମ୍ପର୍କ ରଖିବାକୁ ପଡ଼େ ଏତେ ବଡ଼ ଦୁର୍ନୀତି ପରେ ମଧ୍ୟ ଅଧୀକ୍ଷଣ ଯନ୍ତ୍ରୀ ବେଫିକର ଫିର୍ ବି ଆମେ ଯେତିକି ପ୍ରେଜେନ୍ସରେ ଆମ ପ୍ରେଜେନ୍ସରେ ଯେତେବେଳେ କାମ ହେଉଛି ଆମେ ତା'ର ଠିକ୍ ଭାବରେ ଯେଉଁ ଡିଜାଇନ ଅନୁସାରେ ଅଛି ଏଷ୍ଟିମେଟ୍ ଅନୁସାରେ ସେଇ ଅନୁସାରେ ଆମେ କାମ କରୁଛୁ ଯଦି କେତେଟା ଜାଗାରେ ଗଲାଥରର ପ୍ରୋବ୍ଲେମ୍ ଆସିଥିଲା ଯେଉଁ ଆପଣଙ୍କର ଭିଡ଼ିଓ ଭିଜୁଆଲ୍ ମୁଁ ଦେଖିକରି ତା'ର ଥିକ୍ନେସ୍ ଉପରେ ତ ତାକୁ ଆମେ ରେକ୍ଟିଫିକେସନ୍ ସେଇ ଜାଗାରେ ଏକା କଲୁ କାହିଁକିନା ସେଇ ଟାଇମ୍ରେ ଯେଉଁ ପେଭର୍ ଯାଇଥିଲା ପେଭର୍ର କ'ଣ କିଛି ତାଙ୍କର ଟେକ୍ନିକାଲ ମେକାନିକାଲ ଆସ୍ପେକ୍ଟ ପ୍ରୋବ୍ଲେମ୍ ଯାଇକି ଦେଖିଦେବା ଚେକ୍ କରିଦେବା ଚେକ୍ କରିଲା ପରେ ତାପରେ ଆମେ ତାକୁ ତା'ର ପଦକ୍ଷେପ କରିବୁ 200 କୋଟିର ତା'ର ଏଗ୍ରିମେଣ୍ଟ 160 ଆମର ଯେଉଁ ଅଛି ତା'ର ଏଗ୍ରିମେଣ୍ଟଟା ସେଇଟା ଆମର 0-25 କିଲୋମିଟର ପର୍ଯ୍ୟନ୍ତ ଅଛି ବାରମ୍ବାର ଦୁର୍ନୀତି ସତ୍ତ୍ୱେ ବାଲାଜୀ ଇଣ୍ଡିକନ୍ ଲିମିଟେଡ୍ ଉପରେ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ବିଭାଗୀୟ ଅଧିକାରୀ ଏପଟେ ପାଣି ଲିକେଜ୍ ହେଉଥିବାରୁ ତଳମୁଣ୍ଡ କେନାଲକୁ ପାଣି ପହଞ୍ଚି ପାରୁନି ଫଳରେ ଗତ ରବି ଫସଲରେ ହଜାର ହଜାର ଏକର ଚାଷ ଜମି ନଷ୍ଟ ହୋଇଥିଲା ଦୁର୍ନୀତି ବିଷୟରେ ଜାଣିବା ପରେ ସ୍ଥାନୀୟ ଅତାବିରା ବିଧାୟକ ଦୁର୍ନୀତିଖୋର ଅଧିକାରୀଙ୍କୁ ସୁଧୁରି ଯିବାକୁ ପରାମର୍ଶ ଦେବା ସହ ଦୁର୍ନୀତିର ତଦନ୍ତ କରାଯିବ ବୋଲି କହିଛନ୍ତି ଦୁର୍ନୀତି ଯେନ୍ମାନେ କରିଛନ୍ ସେ ତାଙ୍କର ମୁଖା ଖୋଲାଯିବା ଯେନ୍ ଅଫିସରମାନେ ସେଥିରେ ସଂଶ୍ଲିଷ୍ଟ ଅଛନ୍ତି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଏସି ଯଦି 4 ଇଞ୍ଚ କହୁଛନ୍ ସେଟା ତଦନ୍ତ ଜରୁରୀ ଅଛେ ଆପଣମାନଙ୍କର ମାଧ୍ୟମରେ ଆମେ ଦେଖବାର୍କେ ପାଇଲୁ ଯେ 1 ଇଞ୍ଚ ବୋଲିକରି ତ ଯାହା ଏଷ୍ଟିମେଟ୍ରେ ଅଛେ ସେ ଜିନିଷ ନାଇଁ କରିକରି ଯଦି ସେଠାନେ ଠକିକରି କେବଳ ବିଜୁ ଜନତା ଦଳର ଲୋକେ ସେନେ ପଇସା କମାବାର ଗୋଟେ ଜରିଆ ଯଦି ସେଟାକେ ଭାବିଥିଲେ ଏବେ ଏଇ ସରକାରରେ ନିଶ୍ଚିତ ରୂପରେ ଦଣ୍ଡ ସେମାନେ ପାଇବେ ବରଗଡ଼ ମୁଖ୍ୟ କେନାଲ ସିନା ୟାର ନା ଇଏ କିନ୍ତୁ ବରଗଡ଼ ଚାଷୀଙ୍କର ଲାଇଫ୍ ଲାଇନ୍ କିନ୍ତୁ ଏ ଲାଇଫ୍ ଲାଇନ୍କୁ କେଉଁଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ମରାମତି କରାଯାଉଛି କଂକ୍ରିଟକରଣ କରାଯାଉଛି ଦେଖନ୍ତୁ କୋଟି କୋଟି ଟଙ୍କା ଲୁଟ୍ ହେଉଛି ଆଉ ସେ ଟଙ୍କା କାହା ପକେଟ୍କୁ ଯାଉଛି ସରକାରୀ ବାବୁଙ୍କ ପକେଟ୍କୁ ଯାଉଛି ନା ୟାର ଯେଉଁ କାମ କରୁଛି କଂକ୍ରିଟକରଣ କରୁଥିବା କମ୍ପାନୀର ବଡ଼ ବଡ଼ ଯେଉଁ ଅଧିକାରୀ ଅଛନ୍ତି ବା କମ୍ପାନୀର ମାଲିକଙ୍କ ପାଖକୁ ଯାଉଛି କିଏ ଉତ୍ତର ଦେବ ବରଗଡ଼ରୁ କ୍ୟାମେରା ପର୍ସନ୍ ତରଣୀଙ୍କ ସହ ଲିପନ କୁମାର ହୋତା ଅର୍ଗସ୍ ସୀମା ତୁ ପ୍ଲସ୍ ଟୁ ପରେ କ'ଣ କରିବୁ ବିଏସ୍ସି ନର୍ସିଂ ଆଉ ତୁ ଏମ୍ଆର୍ଟି ତୁ ବିଏସ୍ସି ଅପ୍ଟୋମେଟ୍ରି ତୁ କ'ଣ କରିବୁ ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି ରିଆ ତୁ ବିଏସ୍ସି ଇନ୍ ଇଏମ୍ଟି ତୁ ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି ଆଉ ତୁ ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି ଆଚ୍ଛା ରୋଜି ତୁ କ'ଣ ପଢିବୁ ମୁଁ ତ ବିପିଟି ପଢିବି ଆଚ୍ଛା ଆମେ କୋଉଠି ପଢିବା ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।